ଅସନ୍ତୋଷ ହେବ, ବିଜେପିର କ'ଣ ଅସନ୍ତୋଷ ହେବନି? ଯେଉଁଥିପାଇଁ ତ ମନମୋହନ ସାମଲ ଏଇ ଷ୍ଟାଣ୍ଡ ନେଉଛନ୍ତି, କିନ୍ତୁ ସେ ଅସନ୍ତୋଷର ମାନେ କିଛି ନାହିଁ। ଉଭୟ ଦଳର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟରେ ବିଜେପି ବିଜେଡି ନେତୃତ୍ୱ, ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ବିଜେପିର, ଯାହା ନିଷ୍ପତ୍ତି କରିବେ ତାକୁ ସିଧାସଳଖ ଚ୍ୟାଲେଞ୍ଜ କରିବାର ଶକ୍ତି ବିଜେପିରେ ନାହିଁ କାହାର, ବିଜେପିରେ ବା ବିଜେଡ଼ିରେ କାହାର ନାହିଁ। ତେଣୁ ମୁଁ ଭାବୁନି ଥରେ ନିଷ୍ପତ୍ତି ହୋଇଗଲେ ବିଜେପିରେ ଏପରି କୌଣସି ନେତା ନାହାନ୍ତି ଯିଏକି କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି ବିରୁଦ୍ଧରେ ଯିବେ, ବିଜେଡ଼ିରେ ଏପରି କୌଣସି ନେତା ନାହାନ୍ତି ଯିଏ ତାଙ୍କର ସର୍ବୋଚ୍ଚ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯିବେ। ଏମାନେ ମନ ଭିତରେ ଅସନ୍ତୋଷ ପ୍ରକାଶ କରିପାରନ୍ତି, ଏବଂ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ କିଛି ବି ହୁଏତ ସ୍ୱାଧୀନ ସଦସ୍ୟ ବି ହେଇଯାଇ ପ୍ରାର୍ଥୀ ହେଇଯାଇପାରନ୍ତି, କିନ୍ତୁ ମୋଟାମୋଟି ଭାବରେ ନିର୍ବାଚନ ଫଳାଫଳକୁ ସେମାନେ ବଦଳେଇ ପାରିବେନି। ମୁଁ କିଛି ଦ୍ୱନ୍ଦ୍ୱରେ ପଡ଼ିଛି ବୋଲି ମୁଁ ଭାବୁନି, କାରଣ ଏତେ ବାଟ ଯେଉଁ ଆସିଛି ଏ କେଉଁଥିରେ ଆସିଛି, କେଉଁ ବେସିସ୍ରେ? ନିର୍ବାଚନ ପୂର୍ବରୁ ବିଜେଡ଼ି ବିଜେପିର ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ଘୋଷଙ୍କୁ ସମର୍ଥନ କଲା, ତାଙ୍କର କ'ଣ ସର୍ବସଂଖ୍ୟା ଥିଲା ଏଠି ବିଧାନସଭାରେ ରାଜ୍ୟସଭାକୁ ଯିବା ପାଇଁ? ପୁଣି ପ୍ରଧାନମନ୍ତ୍ରୀ ଆସିଲେ, ଆମେ ଦେଖିଲେ ପ୍ରଧାନମନ୍ତ୍ରୀ କ'ଣ କହିଲେ, ଆପଣ ତାକୁ ଲକ୍ଷ୍ୟ କରନ୍ତୁ। ଆପଣ ଭାବୁଛନ୍ତି ଏତିକି ବାଦ ଯେଉଁ ଆସିଛି ସେଇଟା ଉଭୟ ଦଳର ସର୍ବୋଚ୍ଚ ସ୍ତରରେ କିଛି ବୁଝାମଣା ଭିତରେ ତ ହେଇଛି ନା ନାହିଁ, ନହେଲେ ତ ସିଧାସଳଖ ହେଇଛି ମାନେ କଥାବାର୍ତ୍ତା ହୁଅନ୍ତାନି। ମନମୋହନ ସାମଲ ଯେଉଁଟା କହୁଛନ୍ତି କାଲି, ସେଇଟା ରାଜ୍ୟ ବିଜେପିର ସଭାପତି ଭାବରେ କହୁଛନ୍ତି ସିଏ, ଯେ ଚୂଡ଼ାନ୍ତ ନିଷ୍ପତ୍ତି ହେଇକି ଉଭୟ ଦଳର ନେତୃତ୍ୱ ଏପର୍ଯ୍ୟନ୍ତ ଘୋଷଣା ନ କରିଛନ୍ତି ହେଇନି ବୋଲି କହିବାକୁ ପଡ଼ିବ। କିନ୍ତୁ ଯେତେବେଳେ କିନ୍ତୁ ଏ ଦିଗରେ ସେମାନଙ୍କର ଯେ ବହୁତ ଆଲୋଚନା ଯାଇଛି, ବହୁତ ବାଟ କଥା ଯାଇଛି, ତା ତ ଆପଣ କାର୍ଯ୍ୟକଳାପରୁ ଜାଣିପାରୁଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ଓଡ଼ିଶା ରାଜ୍ୟ ସରକାର ବିଷୟରେ ପଦ୍ଧତି କଥା କହିଛନ୍ତି, ଓଡ଼ିଶାର ବିଧାନସଭା ନିର୍ବାଚନ କିଛି ଜାଣିନାହାନ୍ତି ସେ। ପୁଣି ବିଜୁ ବାବୁଙ୍କ ଜୟନ୍ତୀରେ ଆସିଥିଲେ, ଆପଣ ମନେ ରଖନ୍ତୁ, ବିଜୁ ବାବୁଙ୍କୁ ମଧ୍ୟ ପ୍ରଶଂସା କରିବା, ମୁଖ୍ୟମନ୍ତ୍ରୀ କି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା, ଏବଂ ହେଉଛି ସେମିତି ହେଉଛି। ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଠି ଅଣ ବିଜେପି ଶାସିତ ରାଜ୍ୟ ଅଛି କେଉଁଠି ଏଇଭଳି ଆଭିମୁଖ୍ୟ ନେଇଥିବା ଆପଣ ଦେଖିଛନ୍ତି? ଦ୍ୱିତୀୟ କଥା ହେଉଛି ସେମାନେ ଯେ ଜାତୀୟ ସ୍ତର ସ୍ୱାର୍ଥ ସେ ଦେଖୁଛନ୍ତି, ମୋଦି ତାଙ୍କର ଜାତୀୟ ସ୍ୱାର୍ଥ ଦେଖୁଛନ୍ତି, ଇଏ ତାଙ୍କୁ ଯେଉଁ ଆସନ ସିଏ ଲୋକସଭାରେ ପାଇବେ ବୋଲି ଧରି ନେଇଛନ୍ତି ସେ ଆସନ କେଉଁଠି ନା କେଉଁଠି ହେଇପାରୁନି। ଏହିସବୁ ବୁଝାମଣା ନହେଲେ ତାଙ୍କର ଯେ ଲକ୍ଷ୍ୟ ଭାବିଛନ୍ତି ସେ ଲକ୍ଷ୍ୟ ହାସଲ ହେଉନି, ତେଣୁ ଏହା କରିବାକୁ ଚାହୁଁଛନ୍ତି ସିଏ କରିବେ। ତେଣୁ ମୁଁ ଭାବୁନି ଥରେ ନିଷ୍ପତ୍ତି ହୋଇଗଲେ ବିଜେପିରେ ଏପରି କୌଣସି ନେତା ନାହାନ୍ତି ଯିଏକି କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି ବିରୁଦ୍ଧରେ ଯିବେ, ବିଜେଡ଼ିରେ ଏପରି କୌଣସି ନେତା ନାହାନ୍ତି ଯିଏ ତାଙ୍କର ସର୍ବୋଚ୍ଚ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯିବେ। ଏମାନେ ମନ ଭିତରେ ଅସନ୍ତୋଷ ପ୍ରକାଶ କରିପାରନ୍ତି, ଏବଂ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ କିଛି ବି ହୁଏତ ସ୍ୱାଧୀନ ସଦସ୍ୟ ବି ହେଇଯାଇ ପ୍ରାର୍ଥୀ ହେଇଯାଇପାରନ୍ତି, କିନ୍ତୁ ମୋଟାମୋଟି ଭାବରେ ନିର୍ବାଚନ ଫଳାଫଳକୁ ସେମାନେ ବଦଳେଇ ପାରିବେନି ଯଦି ବୁଝାମଣା ହେଇଗଲା, ଏଇଟା ସେମାନେ ଜାଣିଛନ୍ତି। କାରଣ ଏଇ ଦୁଇ ଦଳ ମିଶିକି ମିଳିତ ଭାବରେ 75% ଉର୍ଦ୍ଧ୍ୱ ଜନମତକୁ ଓଡ଼ିଶାରେ କଣ୍ଟ୍ରୋଲ କରୁଛନ୍ତି। ଯଦି 75% ଜନମତ କଣ୍ଟ୍ରୋଲ କରୁଛନ୍ତି ଏବଂ ନିର୍ବାଚନ ହେବ, ସେଥିରୁ 10-15% ଚାଲିଗଲେ ମଧ୍ୟ ତାହେଲେ ମଧ୍ୟ ନିର୍ବାଚନ ଫଳାଫଳ କିଛି ପ୍ରଭାବ ପଡ଼ିବ? ତା'ର ପଡ଼ିବନି, ନିଶ୍ଚିତ ଭାବରେ ସେ ତ ଅଛି। କାରଣ ଗୋଟେ ଗୋଟା ଜାଗାରେ ବହୁ ଏକାଧିକ ଆସେ, ଆପଣ ଜାଣିଛନ୍ତି, ଅଧିକା ସଦସ୍ୟ ଅଛନ୍ତି ବିଧାନସଭାରେ, ସେ ବିଧାନସଭା ସଦସ୍ୟଙ୍କୁ କିଛି ଲୋକ ଟିକେଟ୍ ପାଇବେ ନାହିଁ, ଏ ବହୁତ କଥା ହେବ। ଅସନ୍ତୋଷ ହେବ, ବିଜେପିର କ'ଣ ଅସନ୍ତୋଷ ହେବନି? ଯେଉଁଥିପାଇଁ ତ ମନମୋହନ ସାମଲ ଏଇ ଷ୍ଟାଣ୍ଡ ନେଉଛନ୍ତି, କିନ୍ତୁ ସେ ଅସନ୍ତୋଷର ମାନେ କିଛି ନାହିଁ। ଉଭୟ ଦଳର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟରେ ବିଜେପି ବିଜେଡ଼ି ନେତୃତ୍ୱ, ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ବିଜେପିର, ଯାହା ନିଷ୍ପତ୍ତି କରିବେ ତାକୁ ସିଧାସଳଖ ଚ୍ୟାଲେଞ୍ଜ କରିବାର ଶକ୍ତି ବିଜେପିରେ ନାହିଁ କାହାର, ବିଜେପିରେ ବା ବିଜେଡ଼ିରେ କାହାର ନାହିଁ। ମୁଁ କହିପାରିବିନି କେଉଁ ହାରେ, ସେ ତ ଛିନ୍ନିନି ବୋଲି ହେଇପାରିନି କିଛି, ସେଇଟା କସରତ ଚାଲିଛି, ସେ ଆଉ 2-4 ଦିନ ଚାଲିପାରେ। ଯେତେବେଳେ ନିର୍ବାଚନ ପାଇଁ ସିଟ୍ ବିଷୟ ବୁଝାମଣା ହୁଏ ସେଇଟା ହଠାତ୍ ହେଇଯାଏନି। ଆପଣ ବିହାରରେ ତାଙ୍କର ତ ମେଣ୍ଟ ଅଛି, ତା ସହ ସେଠି ଆସନ ବୁଝାମଣା ହେଲାଣି କି, ମହାରାଷ୍ଟ୍ର ହେଲାଣି କି, ବହୁତ ଜାଗାରେ ହେଇପାରୁନି, ତ ଏଠି ମଧ୍ୟ ଏତେ ସହଜ ନୁହଁ, ଏ କସରତ ଚାଲିବ, ଆଉ 2-4-5 ଦିନ ଲାଗିବ। ନିର୍ବାଚନ ତ ତାରିଖ ଘୋଷଣା ହେଇନି, ନିର୍ବାଚନ କମିଶନ ତା ବି ଘୋଷଣା କରିନାହାନ୍ତି, ମେଣ୍ଟ ନହେଲେ ଲଢ଼ିବେ, ମେଣ୍ଟ ନହେଲେ ଲଢ଼ିବେ, ଯାହା ସେମାନେ ପ୍ରସ୍ତୁତ ହେଉଥିଲେ ଆଗରୁ। କିନ୍ତୁ ମୁଁ ଜାଣିଛି ଯେତେ ବାଟ କଥା ଗଲାଣି ବା ଯେପରି ଭାବରେ ଅଗ୍ରଗତି ହେଇଛି, ଆପଣ ରାଜ୍ୟସଭା ନିର୍ବାଚନକୁ ଯଦି ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟକୁ ଯଦି ଦେଖିବେ, ଏଠି ବିଜେଡ଼ିର ଆଭିମୁଖ୍ୟକୁ ଯଦି ଦେଖିବେ, ଭାଙ୍ଗିଯିବ, ଭାଙ୍ଗିଲେ ଉଭୟ ଲଢ଼ିବେ,
ଯାହା ଲୋକମାନେ ନିଷ୍ପତ୍ତି କରିବେ, କିନ୍ତୁ ଏଭଳି ଗୋଟେ ରିସ୍କ ଉଭୟ ଦଳର ନେତୃତ୍ୱ ନେବେ କି ନାହିଁ ତାପରେ ସବୁ କଥା ନିର୍ଭର କରୁଛି। ଆରେ ଦେଖନ୍ତୁ, ମୁଁ କହିଲି ଏଇ ଯେଉଁ ସିଚୁଏସନ୍ରେ କଂଗ୍ରେସ ଦଳ ମଧ୍ୟ କିଛି ଅଧିକା ଭୋଟ୍ ପାଇପାରେ, କିନ୍ତୁ ଏଇ ଦୁଇ ଦଳ ଯେତେବେଳେ ଭିତରେ କୌଣସି ପ୍ରକାର ବୁଝାମଣା ସେ ନିର୍ବାଚନକୁ ଯିବେ, ଏମାନେ ଯେହେତୁ 75% ଜନମତକୁ ଅଧିକା କଣ୍ଟ୍ରୋଲ କରୁଛନ୍ତି, ସେଥିରୁ 10-15% କମିଗଲେ ବି ସ୍ୱାଧୀନ ଫାଦିନ ହେଇକି ତଥାପି 60% ରହୁଛି ନା। 60% ତ ଯେକୌଣସି ନିର୍ବାଚନ ମଣ୍ଡଳୀ ଜିତି ହେବ ଏନି ଇଲେକ୍ସନ୍ରେ, ଏଇଟା ତ ମୋର ତ ଏକଦମ ତ ଆପଣ ଅଲଗା କରିପାରିବେନି ନା। କେଉଁଠି କ'ଣ 2-4 5 ବିଧାନସଭା ସଦସ୍ୟ ଆସିଯିବେ, ମୁଁ ଭାବୁନି ଲୋକସଭା କ୍ଷେତ୍ରରେ କିଛି ବିଶେଷ ଫଳ ଡିଫରେଣ୍ଟ ହେବ।